ବଣ ପାହାଡ଼ ଘେରା ଉପାନ୍ତ ଅଞ୍ଚଳ, ଯୁଆଡ଼େ ଦେଖିବେ ଟିଣ ଛପର ଘର। କିଏ ଗଛ ଉପରେ ବସି ମୋବାଇଲ ଚଳାଉଛି ତ କିଏ ପାହାଡ଼ ଚଢ଼ି ନେଟୱାର୍କ ଖୋଜୁଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ଗୋଛା ପଞ୍ଚାୟତ ସାଲିମାଗୋଛା ଗାଁର। ବ୍ଲକ ଠାରୁ 45 କିଲୋମିଟର ଦୂରରେ ରହିଛି ଏହି ପଞ୍ଚାୟତ। ଏହି ପଞ୍ଚାୟତରେ ସାନଗୋଛା, ପେରିଡ଼ିବନ୍ଧ, ସାଲିମାଗୋଛା, ରାଜିପଦା, ମିନାଙ୍ଗି ଭଳି 18ଟି ଗାଁ ରହିଛି। 8000ରୁ ଅଧିକ ଆଦିବାସୀ ଲୋକେ ଏଠାରେ ବସବାସ କରୁଛନ୍ତି। ଲୋକଙ୍କ ଜୀବନ ପ୍ରଣାଳୀ ଅତି ନିମ୍ନମାନର। ନେଟୱାର୍କ ନଥିବାରୁ ବହୁ ସମୟରେ ଜରୁରୀକାଳୀନ ସେବା ପାଇବାରୁ ବଞ୍ଚିତ ରହୁଛନ୍ତି। ପ୍ରାୟ 20-25 ବର୍ଷ ହେଲାଣି, କୌଣସି ପ୍ରକାର ଏ ଡିଜିଟାଲ ଯୁଗରେ ଆମେ ଡିଜିଟାଲ ସେବା ପାଇପାରୁନାହୁଁ। ଏଇଠୁ ଆମକୁ 30-50 କିଲୋମିଟର ଗଲେ ଆମକୁ ଡିଜିଟାଲ ସେବା ମିଳିପାରୁଛି, ଯାହାଫଳରେ କି ଯାତାୟାତର ବା କମ୍ୟୁନିକେସନରେ କୌଣସି ସୁବିଧା ଅସୁବିଧା ବେଳକୁ ଆମର ନେଟୱାର୍କ ପାଇପାରୁନା ଆମେ। ଗୋଟେ ମୋବାଇଲ ଟାୱାର ନାହିଁ, ଯାହାଫଳରେ କି ଆମେ ଆପଣମାନେ ଦେଖିପାରୁଥିବେ, ଏଇ ପାହାଡ଼ ଉପରେ ଆସି ଆମ ଲୋକମାନେ ଯାହା ଭଲ ମନ୍ଦରେ ହଉ, ବିପଦ ଆପଦ ବେଳକୁ ଆମ୍ବୁଲାନ୍ସ ଫୋନ୍ କରିବା କି ଯେକୌଣସି ପ୍ରକାର ମେଡ଼ିକାଲ କେସ୍ରେ ହଉ କି ପିଲାମାନଙ୍କର ସୁବିଧା ଅସୁବିଧାରେ ମଧ୍ୟ ଯୋଗାଯୋଗ କରିବା ପାଇଁ ପାହାଡ଼ ଉପରେ ଆସି ଆମେ ଫୋନ୍ ଫାନ୍ କରିକି ଭଲ ମନ୍ଦ ଖବର ପାଇଥାଉ। ଏହି ଗ୍ରାମ ପଞ୍ଚାୟତରେ ବିଶେଷ କରି ମେନ୍ ମୁଖ୍ୟ ମାନେ ସମସ୍ୟାଟା ହେଉଛି କମ୍ୟୁନିକେସନ୍। କମ୍ୟୁନିକେସନ୍ ଆଉ ଯେଉଁ ପ୍ରାଥମିକ ଚିକିତ୍ସାର କୌଣସି ସୁବିଧା ନାହିଁ। ଏଇଟା ହେଉଛି ଆମ ପଞ୍ଚାୟତର ବହୁତ ସମସ୍ୟା। କମ୍ୟୁନିକେସନ୍ ମାନେ ଯେଉଁ କୌଣସି ପ୍ରେଗନେଣ୍ଟ ମା ବୋଲ କି ଜ୍ୱର ବେମାର ହଉ, କୌଣସି ଅସୁବିଧା ହେଲେ କି ଫୋନ୍ ଫାନ୍ କରିବା ତ ସୁବିଧା ନାହିଁ। 2 କିଲୋମିଟର ଦୂର ଯାଇକି ଯାଇ ଯାହା ଫୋନ୍ କଲେ କି ଆମେ ଜଣଙ୍କ ସହିତ ଯୋଗାଯୋଗ କରିପାରୁଛି ବା କୌଣସି ଅଟୋ ବା ଆମ୍ବୁଲାନ୍ସ ବା ଚିକିତ୍ସା ପାଇଁ ଆମେ ଗୋଟେ ଜାଗାକୁ ପହଞ୍ଚି ପାରୁଛୁ। 40 କିଲୋମିଟର ଯିବା, ବଡ଼ଗଡ଼ ହେଲେ 40 କିଲୋମିଟର ହେଇଯାଉଛି, ଆଉ ସୋରଡ଼ା ନହେଲେ ବ୍ରହ୍ମପୁର ଏମିତି ଯିବାକୁ ପଡୁଛି। ଆଉ ଏଠାରେ ନେଟୱାର୍କ କେବଳ ଏକମାତ୍ର ସମସ୍ୟା ନୁହେଁ, ଲୋକଙ୍କ ପାଖରେ ମେଡିକାଲ ସେବାର କୌଣସି ସୁବିଧା ନାହିଁ। ପଞ୍ଚାୟତର 18ଟି ଗାଁର ଲୋକଙ୍କ ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ନାହିଁ। ଫଳରେ ରୋଗୀ ଭଗବାନଙ୍କ ଭରସାରେ ରହୁଛନ୍ତି। ଅନ୍ୟପଟେ ସମସ୍ୟା ସମ୍ପର୍କରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ବଡ଼ଗୋଛା ପଞ୍ଚାୟତରେ ଖୁବ୍ ଶୀଘ୍ର ନେଟୱାର୍କ ସେବା ପହଞ୍ଚାଇବା ସହ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନକୁ ଅବଗତ କରିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ଦୀର୍ଘ ବର୍ଷ ହେଲା ଏଇଠିକାର ଅଧିବାସୀମାନେ ଜୀବନଯାପନ କରି ଆସୁଛନ୍ତି। ସେମାନଙ୍କର ଜୀବନ ପ୍ରଣାଳୀ ଅତି ନିମ୍ନମାନର ଅଟେ, ଯାହାକି କହିବାକୁ ଗଲେ ସେମାନଙ୍କର ବର୍ତ୍ତମାନ ପାଇଁ କିଛି ପାନୀୟ ଜଳର ସୁବିଧା ହେଇଛି ଆଉ ରୋଡ଼ ରାସ୍ତା ବି କିଛି କାମ ଚାଲିଛି। ଆଉ ସେଥିରେ ସାର୍ ଅନେକ ସମସ୍ୟା ତ ଅଛି। ସେଥିରୁ ଗୋଟେ ମୁଁ ସରକାରଙ୍କୁ ନିବେଦନ କରିବି, ଗୋଟେ ହେଉଛି ମେଡ଼ିକାଲ, ଯାହାକି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆମମାନଙ୍କୁ ନିହାତି ଆବଶ୍ୟକ ଅଟେ। ଆଉ ଦ୍ୱିତୀୟରେ ଆମମାନଙ୍କର କମ୍ୟୁନିକେସନ୍ ପାଇଁ ଗୋଟେ 4G ନେଟୱାର୍କଟି ଆମକୁ ଆବଶ୍ୟକତା ଅଟେ, ଯାହାରି ଫଳରେ ପିଲାମାନଙ୍କର ପଢ଼ାରେ ବହୁତ ବାଧା ହେଉଛି। ଆଉ ଯେଉଁ ଶିକ୍ଷକମାନେ ରୁହନ୍ତି, ସେମାନେ ନିଜ ପରିବାର ସହିତ କିମ୍ବା କୌଣସି ଅଫିସିଆଲ କାଗଜପତ୍ର ଆମେ ଠିକ୍ ଟାଇମ୍ରେ ପହଞ୍ଚେଇ ପାରୁନୁ। ଆଜ୍ଞା, ବଡ଼ଗୋଛା ପଞ୍ଚାୟତରେ ଆମେ 7-8 ହଜାର ଲୋକ ବସବାସ କରୁଛୁ। ଆମର ଅସୁବିଧା ଆଜ୍ଞା, ଆମର ମେଡ଼ିକାଲଟା ଅସୁବିଧା। ଆମେ ମେଡ଼ିକାଲ ଯଦି ଯିବୁ, 30 କିଲୋମିଟର ଦୂରତା ଅଛି ବଡ଼ଗଡ଼, ଆଉ ଗୌଡ଼ଗୋଠ ମଧ୍ୟ ସେ 30 କିଲୋମିଟର ପାଖାପାଖି ହେଇଯିବ। ଯଦି ଗୋଟେ ପେସେଣ୍ଟ ହଠାତ୍ରେ ସିରିୟସ୍ ହେଇଗଲା, ଆମେ କେଉଁ ମେଡ଼ିକାଲ ଯାଇପାରୁନୁ। ଆଉ ଯେଉଁଥିପାଇଁ କି ଆମେ ତଳ ଦିନରେ ମାନେ ମେଡ଼ିକାଲ ନ ଯାଇକି ଆମେ ଜୀବନ ମଧ୍ୟ ଚାଲି ଯାଉଛି। ଏ ପରିପ୍ରେକ୍ଷୀରେ ଆଜ୍ଞା ବେଶୀ ଅସୁବିଧା। ଯଦି ସରକାର ଚାହାନ୍ତେ, ଏ ବଡ଼ଗୁଛା ପାଇଁ ଗୋଟେ ମେଡ଼ିକାଲ କରିଦେଇଥାନ୍ତେ, ସମସ୍ତ ବଡ଼ଗୁଛା ବାସିନ୍ଦା ମାନେ ଲୋକମାନଙ୍କ ପାଇଁ, ଜନସାଧାରଣ ପାଇଁ ଗୋଟେ ଉପକୃତ ହେଇଥାନ୍ତା। ନେଟୱାର୍କରେ ପାଇଁ ବିଗତ ଦିନରେ ମ୍ୟାପିଂ ହେଇଥିଲା ଆଉ ଯେତେ ଟାୱାର ଇନଷ୍ଟଲେସନ ହେବା କଥା ପ୍ରପୋଜାଲ ଅଛି ଆଉ କେତେ ଇନଷ୍ଟଲେସନ ଚାଲିଛି। ତା ସହିତ ଯୋଉଠି ନେଟୱାର୍କ କଭରେଜ ନାହିଁ, ସେଥିପାଇଁ ଆମର ୱାର୍କଆଉଟ କରୁଛୁ ଆଉ ମ୍ୟାପିଂ କରୁଛୁ। ତାହା ଖୁବ ଜଲ୍ଦି ଆମେ କରିବା ପାଇଁ ଚେଷ୍ଟା କରିବୁ। ଯେହେତୁ ଡିଷ୍ଟାନ୍ସ ଅଛି, ସେଇଟାର ଗୋଟେ ଗଭର୍ଣ୍ଣମେଣ୍ଟର ବଡ଼ ପ୍ରୋଜେକ୍ଟ ରହିବ। ଆମେ ସେଇ ଉପରେ ଆନାଲିସିସ୍ କରିବୁ ଆଉ ତା ସହିତ ଡିଟେଲ ଇନକ୍ୱାରି ହେଲା ପରେ ଆମେ କଣ କରାଯିବ ସରକାରଙ୍କ ତରଫରୁ, ତାପରେ ଆମେ ପଦକ୍ଷେପ ଗ୍ରହଣ ଉପାନ୍ତ ଅଞ୍ଚଳର ଲୋକଙ୍କ ପାଖରେ ପହଞ୍ଚି ପାରିନି ନେଟୱାର୍କ ସୁବିଧା, ଯାହାଫଳରେ ଆଜି ବି ଲୋକଙ୍କୁ ଗଛ ଚଢ଼ିବା ସହ ପାହାଡ଼ ଚଢ଼ିବାକୁ ପଡୁଛି ଏବଂ ଜରୁରୀକାଳୀନ ସ୍ଥିତିରେ ସେମାନଙ୍କୁ କଲ୍ଟିଏ କରିବା ପାଇଁ ଗଛ ହିଁ ସାହା ପାଲଟିଛି। କେବଳ ନେଟୱାର୍କ ସମସ୍ୟା ନୁହେଁ, ଏଠି ମେଡିକାଲର ବି ଅନେକ ଅସୁବିଧା ରହିଛି। 30 କିଲୋମିଟର ଗଲେ ଲୋକେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି। କେବେ ଏ ଅଞ୍ଚଳ ଉପରେ ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ଖୋଲିବ, ତାହାରି ଉପରେ ସମସ୍ତଙ୍କର ନଜର। ସୋରଡ଼ା ବ୍ଲକ ବଡ଼ଗୋଛାରୁ ରାଜେଶ କୁମାର ପଣ୍ଡା, ଓଟିଭି।